ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ ଜଗନ୍ନାଥ। ଜି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆପଣ ଗୋଟେ ବଡ଼ ଲୁଟ୍ ଅଫର୍ ପାଇଯିବେ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୁଗଲ୍ ପେ ଠାରୁ ବି ଗୋଟେ ବଡ଼ ଆପ୍ଲିକେସନ୍ ଦେବାକୁ ଯାଉଛି, ଯିଏକି ଆପଣଙ୍କୁ ଗୁଗଲ୍ ପେ ଠାରୁ ବି ଅଧିକ ପଇସା ଦେଉଛି। ନିହାତି ଭାବରେ ଆପଣ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖିନିଅନ୍ତୁ, ଆପଣ ବହୁତ ପ୍ରଫିଟେବୁଲ୍ ରହିବେ। ଏବଂ ଏଇ ଆପ୍ଲିକେସନ୍ରେ ଆପଣଙ୍କୁ ପ୍ରୁଫ୍ ମଧ୍ୟ ଦେଖାଇଦେବି, ଯାହାଫଳରେ କି ଆପଣଙ୍କର ଟ୍ରଷ୍ଟ ହୋଇଯିବ, ଆପଣ ବହୁତ ସାରା ଅର୍ନିଂ ମଧ୍ୟ କରିପାରିବେ। ତ ଚାଲନ୍ତୁ ସିମ୍ପଲି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆମ ଫ୍ୟାମିଲିରେ ଯଦି ଆପଣ ନୂଆ ଅଛନ୍ତି, ମାନେ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେଣୁ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇବା ପାଇଁ ହେଲେ ନିହାତିରେ ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ତ ଏଠି ସବସ୍କ୍ରାଇବ୍ରେ କ୍ଲିକ୍ କରିବେ, ତ ଏଠି ସବସ୍କ୍ରାଇବ୍ରେ କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଏଠି ଅଲ୍ ଅପସନ୍ଟିକୁ ଅନ୍ କରିଦେବେ, ସବସ୍କ୍ରାଇବ୍ ହୋଇଯିବ। ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆଗେ ପଳାଇବ ଆମ ଚ୍ୟାନେଲର। ତା'ପରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲେଖା ଥମ୍ସ ଅପ୍ ଦେଇଦିଅନ୍ତୁ, ମାନେ ଏଇ ଯେଉଁ ଲାଇକ୍ ବଟନ୍ ରହିଛି ସେ ବ୍ଲାକ୍ ବଟନ୍ ଉପରେ କ୍ଲିକ୍ କରି ବ୍ଲୁ କରିଦିଅନ୍ତୁ, ଲାଇକ୍ ହୋଇଯିବ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ବହୁତ ମୋଟିଭେସନ୍ କରାଇଥାଏ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼୍ କରିବା ପାଇଁ। ତ ନିହାତି ଭାବରେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ସିମ୍ପଲି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ ନା, ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍କୁ ଯିବାକୁ ପଡ଼ିବ। ବାସ୍ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର ଟାଇଟଲ୍କୁ ଟଚ୍ କରିବେ, ତଳକୁ ଡେସ୍କ୍ରିପ୍ସନ୍ ଖୋଲିଯିବ। ତ ଡେସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ସେଇ ଆପ୍ଲିକେସନ୍ର ଲିଙ୍କ୍ ଦେଇଛି, ବାସ୍ ଏହି ଭିଡ଼ିଓଟା ଆପଣଙ୍କୁ ଲିଙ୍କ୍ ଦେଖିବାକୁ ମିଳିଯିବ, ଆପ୍ ଲିଙ୍କ୍। ତ ବାସ୍ ଆପଣ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଯେମିତି ଆପଣ ଲିଙ୍କ୍ରେ କ୍ଲିକ୍ କରି ତାକୁ କ୍ରୋମ୍ ବ୍ରାଉଜର୍ ଓପନ୍ କରୁଛନ୍ତି, ତ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ସୋ କରିଯିବ। ତ ଏଇଠି ବାସ୍ ଯେଉଁ ଲେଖା ହେଇ ଦେଖିପାରିଥିବେ ଇନଷ୍ଟଲ୍ ଆଣ୍ଡ ଗେଟ୍ 100, ତ ବାସ୍ ୟାରି ଉପରେ ହିଁ କ୍ଲିକ୍ କରିବେ। ତ ତା'ପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ଇନଷ୍ଟଲିଂ ଷ୍ଟାର୍ଟ ହୋଇଯିବ। ତ ଯେତେବେଳେ ଆପଣଙ୍କର ଏଠି ଆପ୍ଲିକେସନ୍ ଟୋଟାଲି ଭାବରେ ଇନଷ୍ଟଲ୍ ହୋଇଯାଉଛି, ତ ବାସ୍ ଏଠି ଆପଣ କ'ଣ କରିବେ ନା ଓପନ୍ କରିବେ। ତ ଏଇଠି ଓପନ୍ କଲା ପରେ ଏଠି ଦେଖିପାରିଥିବେ ଯେଉଁ ଓପନ୍ର ଅପସନ୍ ଆସିଗଲା, ବା ଆପଣଙ୍କର ଉପରେ ନୋଟିଫିକେସନ୍ ମଧ୍ୟ ପଳେଇ ଆସିବ ଇନଷ୍ଟଲ୍ ହୋଇଗଲା ମାତ୍ରେ। ତ ବାସ୍ ତା ଉପରେ କ୍ଲିକ୍ କରିଦେବେ, କ୍ଲିକ୍ କରିସାରିଲା ପରେ ବାସ୍ ଏଠି ଆପ୍ଲିକେସନ୍କୁ କ'ଣ କରିବେ ନା ଇନଷ୍ଟଲ୍ କରିନେବେ ଆପଣଙ୍କର ଫୋନ୍ରେ। ତ ଏଠି ଯେଉଁ ଇନଷ୍ଟଲ୍ ଅପସନ୍ ରହିଛି, ତ ଏଠି ଇନଷ୍ଟଲ୍ ଉପରେ କ୍ଲିକ୍ କରି ଇନଷ୍ଟଲ୍ କରିନେବେ। ତ ଇନଷ୍ଟଲ୍ କରିକି ବାସ୍ ଓପନ୍ କରିବେ ଆପ୍ଲିକେସନ୍କୁ। ତ ଯେତେବେଳେ ଓପନ୍ କରୁଛନ୍ତି, ତ ବାସ୍ ଏଠି ଆପଣଙ୍କୁ କ'ଣ କରିବାର ଅଛି ନା ଲେଟ୍ସ ପ୍ଲେରେ କ୍ଲିକ୍ କରିବାକୁ ଅଛି। ତ ଆଉ ଗୋଟେ ବଡ଼ ପ୍ରୁଫ୍ ଦେଖନ୍ତୁ, ଏଇ ଆପ୍ଲିକେସନ୍ର ସ୍ପନ୍ସର୍ଡ ହେଉଛନ୍ତି ପ୍ରୀତି ଶ। ଆପଣ ଜାଣିଥିବେ ଗୋଟେ ବଢ଼ିଆ କ୍ରିକେଟର୍, ମଧ୍ୟ ଟେଷ୍ଟରେ ମଧ୍ୟ ଭଲ ଖେଳନ୍ତି। ତ ଏଇ ଆପ୍ଲିକେସନ୍ର ସ୍ପନ୍ସର୍ଡ ହେଉଛନ୍ତି ସିଏ, ତେଣୁ ଏତେ ବଡ଼ ବଡ଼ ପ୍ଲେୟାର୍କୁ ସ୍ପନ୍ସର୍ କରୁଛନ୍ତି ମାନେ ଆପଣ ଜାଣିଥିବେ କେତେ ବଡ଼ ଆପ୍ଲିକେସନ୍ ହୋଇଥିବ। ତ ଏଠି ସିମ୍ପଲି ଲେଟ୍ସ ପ୍ଲେରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ମୋବାଇଲ୍ ନମ୍ବର୍ ପୁଟ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଏଠି ମୋବାଇଲ୍ ନମ୍ବର୍ ଦେବେ, ମୋବାଇଲ୍ ନମ୍ବର୍ ଦେଇସାରିଲା ପରେ ଏଠି ସିମ୍ପଲି ନେକ୍ସଟ୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କ ଫୋନ୍କୁ ଗୋଟେ OTP ଯିବ, ତ ସେ କୋଡ଼୍ଟିକୁ ଗୋଟେ ଦେଇକରି ଏଠି ଆପଣ ସିମ୍ପଲି ପ୍ରୋସିଡ୍ କରିନେବେ। ତ ଯେମିତି ଆପଣ ପ୍ରୋସିଡ୍ କରୁଛନ୍ତି, ଏଠି ଆପଣ ଦେଖିବେ ଯେ ଆପଣଙ୍କୁ ଗୋଟେ ବିଗ୍ ଆମାଉଣ୍ଟ, ମାନେ 120 ଟୋଟାଲ୍ ଆପଣଙ୍କର ଏଠି ଆକାଉଣ୍ଟରେ ମିଳିଯିବ, 100 FM କ୍ରେଡ଼ିଟ୍ ହିସାବରେ, ଏବଂ 20 ଆପଣଙ୍କର ୱାଲେଟ୍ରେ ମିଳିଯିବ। ଟୋଟାଲି ଆପଣଙ୍କୁ 120 ଏଇଠି ଫାଇଦା ହୋଇଯିବ କେବଳ ଆପ୍ଲିକେସନ୍ ଇନଷ୍ଟଲ୍ କରୁ କରୁ। ତ ଫ୍ରେଣ୍ଡସ୍, ତା'ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ସୋ କରିଯିବ। ତ ଏଇଟା ହେଉଛି ବେସିକାଲି ଗୋଟେ ହେଉଛି ଗେମିଂ ଆପ୍ଲିକେସନ୍, ଏଠି ଆପଣ ଗେମ୍ ଖେଳିକରି ବହୁତ ସାରା ଏଠି ଅର୍ନିଂ କରିପାରିବେ। ତା'ପରେ ବି ଏଠି ଆପଣଙ୍କର ରେଫରିଂ, ମାନେ ରେଫର୍ ଆଣ୍ଡ ଇଅର୍ନ ସିଷ୍ଟମ୍ ମଧ୍ୟ ରହିଛି। ତ ବାସ୍ ଏଠି ଯେଉଁ ଦେଖିବା ତ ଗୋଟେ ଅପସନ୍ ହେଇଛି ୱାଲେଟ୍ର ଅପସନ୍, ତ ଏଠି ୱାଲେଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ତା'ପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖିବେ ଯେ ଗୋଟେ ରେଫର୍ ଆଣ୍ଡ ଇଅର୍ନ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ବାସ୍ ଏଠି ରେଫର୍ ଆଣ୍ଡ ଇଅର୍ନ ଅପସନ୍ ଉପରେ କ୍ଲିକ୍ କରିବେ, କ୍ଲିକ୍ କରିସାରିଲା ପରେ ଏଠି ଆପଣ ସେ ଅଫର୍ଟି ପାଇଯିବେ। ଯେ ଏଠି ଦେଖିପାରୁଥିବେ ପର୍ ରେଫର୍ରେ ଆପଣଙ୍କୁ ଏଠି 150 ପୁରାପୁରି ମିଳିଯାଉଛି, ମାନେ ଜାଣୁଥିବେ ତେଜ୍ ଆପ୍ଲିକେସନ୍, ମାନେ ଗୁଗୁଲ୍ ପେ ଆପ୍ଲିକେସନ୍ଠାରୁ ବି ମାନେ ବଡ଼ ଆମାଉଣ୍ଟ ଏ ଆପ୍ଲିକେସନ୍ ଦେଉଛି। ତ 150 ଆପଣଙ୍କୁ ପର୍ ସାଇନ୍ ଅପ୍ରେ ମିଳିଯିବ, ଯେଉଁଠିକି ଆପଣ ଦେଖିପାରୁଥିବେ 135 FM କ୍ରେଡ଼ିଟ୍ ହିସାବରେ, ଏବଂ 15 ଡାଇରେକ୍ଟଲି ୱାଲେଟ୍ରେ ଆପଣଙ୍କୁ ମିଳିଯିବ। ତ ଏମିତି ଆପଣ ରେଫର୍ କରିକି ବହୁତ ସାରା ଏଠି ଅର୍ନିଂ କରିପାରିବେ। ତ ତା'ପରେ ମୁଁ ବ୍ୟାକ୍ କରୁଛି, ବ୍ୟାକ୍ କରିସାରିଲା ପରେ ଏଠି ଆପଣ ଯେଉଁ ଗେମ୍ ଖେଳିକି କରି ଅର୍ନିଂ କରିବେ ତାକୁ ମଧ୍ୟ ଜଣାଇ ଦେଉଛି। ତ ଏଠି ଗୋଟେ ଦେଖିପାରୁଥିବେ ଗେମ୍ ରହିଛି ନାଇଫ୍ ହିଟ୍, ମାନେ ଆପଣ ଯେଉଁ ଛୁରୀରେ ଯେଉଁ ସବୁ କାଟନ୍ତି ସବୁ ଫ୍ରୁଟ୍ସ ଗୁଡ଼ିକୁ, ତ ସେଇ ଗେମ୍ଟି ରହିଛି। ତ ଯେଉଁ ଗେମ୍ ଉପରେ କ୍ଲିକ୍ କରିବେ ତାକୁ ପ୍ରଥମେ ଡାଉନଲୋଡ଼୍ କରିଦେବେ, ଯଦି ଡାଉନଲୋଡ଼୍ ହୋଇନଥିବ ତ ଦେଖିପାରୁଥିବେ ଡାଉନଲୋଡ଼ିଂ ହେଉଛି। ତା'ପରେ ପପ୍ ଜମ୍ପ ମଧ୍ୟ ଗୋଟେ ଗେମ୍ ରହିଛି, ତ ତାକୁ ମୁଁ ସେମିତି ଡାଉନଲୋଡ଼୍ କରିଦେଉଛି। ତ ଏଇଠି ଆପଣ ଗେମ୍ ଗୁଡ଼ିକୁ ଯଦି ଖେଳୁଛନ୍ତି, ନାଇଫ୍ ଗୋଟେ ଗେମ୍ ରହିଗଲା, ତ ଏଇଠି ଗେମ୍ ଗୁଡ଼ିକୁ ଖେଳୁଛନ୍ତି ଏବଂ ଆପଣଙ୍କର ଏଠି ର୍ୟାଙ୍କ୍ ଭଲ ରହୁଛି। ଆପଣ ଗେମ୍ରେ ସବୁ ଜାଣିଥିବେ ର୍ୟାଙ୍କ୍ କେମିତି ହୁଏ, ଆପଣ ଯଦି ଭଲ ଖେଳନ୍ତି ଆପଣଙ୍କର ର୍ୟାଙ୍କ୍ ଭଲ ହୁଏ। ତ ଏଠି ଏଣ୍ଟ୍ରି ଫି ଦେଖିପାରୁଥିବେ 5 ରହିଛି, ତ 5 ଦେଇକି ଯଦି ଆପଣ ଏ ଗେମ୍ଟିକୁ ଖେଳିଲେ ଏବଂ ଆପଣଙ୍କର ର୍ୟାଙ୍କ୍ 1 ଆସିଲା, ତ ଏଇଠି ଆପଣ କ'ଣ କଲେ ନା 8 ଜିତିଗଲେ। ତ ସେମିତି ଆପଣଙ୍କର ଏଠି ଗୋଟେ ଗେମ୍ ରହିଛି, 9 ଦେଇକି ଯଦି ଖେଳୁଛନ୍ତି ଏବଂ ଆପଣଙ୍କର ର୍ୟାଙ୍କ୍ 1 ଆସିଯାଉଛି, ଏଠି 16 ଆପଣ ଜିତି ଯାଉଛନ୍ତି। ତ ଏମିତି ଆପଣଙ୍କର ଯେଉଁ ଗେମ୍ ଆପଣ ଭଲ ଭାବରେ ଖେଳିପାରନ୍ତି, ଆପଣ ଯଦି ଗେମ୍ ଖେଳିବାକୁ ଚାହୁଁଛନ୍ତି, ତ ଏଠି ସେ ଗେମ୍ ଗୁଡ଼ିକୁ ଖେଳିକରି ବହୁତ ସାରା ଅର୍ନିଂ କରିପାରିବେ। ପପ୍ ଜମ୍ପ ମଧ୍ୟ ରହିଗଲା, କ୍ରିକେଟ୍ ମଧ୍ୟ ରହିଗଲା। କ୍ରିକେଟ୍ ତ ବହୁତ ପିଲା ବହୁତ ସାରା ଭଲ ଭାବରେ ଖେଳିପାରନ୍ତି, ତ କ୍ରିକେଟ୍ ମଧ୍ୟ ଆପଣ ଖେଳିକରି ଅର୍ନିଂ କରିପାରିବେ। ଲୁଡ଼ୋ ଗେମ୍ ମଧ୍ୟ ରହିଛି। ତ ତା'ପରେ ଏଇଟା ଆଉ ଗୋଟେ ଅପସନ୍ ମଧ୍ୟ ଦେଖିବାକୁ ମିଳିଯିବ, ଫ୍ୟାଣ୍ଟାସି କ୍ରିକେଟ୍ର ଅପସନ୍। ଏଇଟା ଆପଣ ଯେଉଁ ଖେଳ ଚାଲୁଛି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉ,
ବା କିଛି ଟୁର୍ଣ୍ଣାମେଣ୍ଟ ହଉ, ଆଗକୁ ଯେମିତି ବି IPL ଆସୁଛି, ତ ଏମିତି ଏଇ ଯେଉଁ ମ୍ୟାଚ୍ ଗୁଡ଼ିକରେ ଆପଣ ପଇସା ଲଗେଇକି ବି ଅର୍ନିଂ କରିପାରିବେ, ଯେମିତି ଫ୍ୟାଣ୍ଟାସି ଆପ୍ଲିକେସନ୍ରେ ସବୁ ଖେଳନ୍ତି, ତ ଏଠି ଆପଣ ଏଠି ଆଡ଼୍ କରିକି ପଇସା ଲଗେଇ ଖେଳିପାରିବେ, ବା ଅନ୍ୟମାନଙ୍କୁ ଯେଉଁ ରେଫର୍ କରୁଛନ୍ତି ସେ ପଇସାକୁ ଆପଣ ଏଠି ଲଗେଇକରି ଖେଳିପାରିବେ। ଏବଂ ଏସବୁ ଯେଉଁ ଚାଲୁଛି ସବୁ ମ୍ୟାଚ୍ ଗୁଡ଼ିକ, ଏହାର ଟିମ୍ ବନେଇକରି ମୁଁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଥାଏ, ଆମ ଟେଲିଗ୍ରାମ୍ ଗ୍ରୁପ୍ରେ ମଧ୍ୟ ଦେଇଥାଏ। ଯଦି ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍, ଆମ ଟେଲିଗ୍ରାମ୍ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମଧ୍ୟ ମିଳିଯିବ। ତ ସେହିସବୁ ଆପଣ ଟିମ୍କୁ ଏଥିରେ ଲଗେଇକି ମଧ୍ୟ ପଇସା ୱିନ୍ କରିପାରିବେ, ବା ଆପଣଙ୍କୁ ପ୍ରୁଫ୍ ମଧ୍ୟ ଦେଖାଉଛି। ତ ଏଠି ମୁଁ ୱାଲେଟ୍ ଅପ୍ସନ୍କୁ ଯାଉଛି, ଆମ ୱିନିଂ ପ୍ରୁଫ୍ ଦେଖାଉଛି, ମୁଁ ଯେଉଁ ଟିମ୍ ବନେଇକରି ଖେଳେ ଆମେ ୱିନ୍ କରୁଛେ କି ଲସ୍ କରୁଛେ ତା ବିଷୟରେ ମଧ୍ୟ ଦେଖାଇ ଦେଉଛି। ତ ଏଠି ଯାଉଛି ସିମ୍ପଲି ମୁଁ ମାଇ ଜୋନ୍କୁ, ତ ଏଠି ମୁଁ ଫ୍ୟାଣ୍ଟାସି ଅପ୍ସନ୍କୁ ଯିବି। ତ ଫ୍ୟାଣ୍ଟାସି ଅପ୍ସନ୍କୁ ଗଲା ପରେ ଏଠି ଆପଣ ଦେଖିପାରିବେ ମୁଁ କ'ଣ ୱିନ୍ କରୁଛି। ତ ଏଠି ଦେଖିପାରିବେ ଗୋଟେ ଟୁର୍ଣ୍ଣାମେଣ୍ଟରେ ମୁଁ ଜଏନ୍ ହେଇଥିଲି, 42 ଏଠି ମୁଁ ୱିନ୍ କରିଛି, ଦେଖିବା ତ ୱିନ୍ 42। ତା'ପରେ ଗୋଟେ ଥର କେବଳ ମୋର ଲସ୍ ହେଇଥିଲା, କିନ୍ତୁ ଆଉ ସବୁଥିରେ ମୋର ୱିନ୍ ହେଇଥିଲା, ତେବେ 42 ମୁଁ ଜିତିଥିଲି। ତା'ପରେ ଏଠି ମଧ୍ୟ ଗୋଟେ 42, ଏଠି ଆଉ ଗୋଟେ 42। ତ ଏଠି ମୁଁ 5 ମ୍ୟାଚ୍ ଲଗେଇଥିଲି, କେବଳ ଗୋଟେ ମ୍ୟାଚ୍ରେ ହାରିଥିଲି, ଅନ୍ୟ ସବୁ ମ୍ୟାଚ୍ରେ ମୁଁ ଜିତିଥିଲି। 25 ଲଗେଇଥିଲି, 42 ଜିତିଥିଲି। ତ ଏମିତି ଆପଣ ପଇସା ଲଗେଇକି ମଧ୍ୟ ବହୁତ ସାରା ଅର୍ନିଂ କରିପାରିବେ। ତ ନିହାତି ଭାବରେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ, ଆପଣ ବହୁତ ପ୍ରଫିଟ୍ ଗେନ୍ କରିପାରିବେ। ତ ଫ୍ରେଣ୍ଡସ୍, ବାସ୍ ଏତିକି ଥିଲା ଆଜିର ଏଇ ଭିଡ଼ିଓଟି। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।